ଉପମିଶ୍ରିତ ସାମଗ୍ରୀର ପେଣ୍ଠସ୍ଥଳୀ ଭାବରେ କୁଖ୍ୟାତି ଅର୍ଜନ କରିଥିବା 16 ଓ 55 ନମ୍ବର ଜାତୀୟ ରାଜପଥର ସଂସ୍ଥା ଜାତୀୟ ରାଜପଥର ସଂଯୋଗୀ ସ୍ଥଳ ଟାଙ୍ଗି ଥାନା ମଙ୍ଗୁଳି ଅଞ୍ଚଳ ଏବେ ବଳଶାଳୀଙ୍କ କବ୍ଜାରେ। ସରକାରୀ ଜମି ଜବରଦଖଲ କରି ଅନେକ ବ୍ୟବସାୟ ପ୍ରତିଷ୍ଠାନ ଗଢ଼ି ଉଠିଥିବା ବେଳେ ରାଜପଥ ଅବରୋଧ କରି ସହସ୍ରାଧିକ ଟ୍ରକ୍ ଓ ଟ୍ରଲର ଛିଡ଼ା ହୋଇ ରହିବା ଏବଂ ରାଜପଥରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେବା ପଥଚାରୀଙ୍କ ଚିନ୍ତା ବୃଦ୍ଧି କରିଛି। ଏପରିକି କବାଡ଼ିଆ ମାର୍କେଟ ଯୋଗୁଁ ଫ୍ଲାଏଓଭର ବ୍ରିଜ୍ ରାସ୍ତା ଲୁଚି ଯାଉଛି। ଜାତୀୟ ରାଜପଥ ପ୍ରାଧିକରଣ ଉଦାସୀନତା ଓ ସ୍ଥାନୀୟ ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟି ଧନଜୀବନ ହାନି ଘଟୁଛି। ମଙ୍ଗୁଳି ଛକରେ ପୋଲିସ ସହାୟତା କେନ୍ଦ୍ର କରିଥିଲେ ମଧ୍ୟ ଟ୍ରାଫିକ୍ ନିୟନ୍ତ୍ରଣ ଧର୍ମକୁ ଆଖିଠାର ଭଳି ଚାଲୁଥିବା ଅଭିଯୋଗ ହେଉଛି। କେବଳ ସେତିକି ନୁହେଁ, ଚକନାଳ ଓ ନୟାଯୋଡ଼ି ଅବରୋଧ ପୂର୍ବକ କେତେକ ବ୍ୟବସାୟ କରୁଥିବାରୁ ତଳମୁଣ୍ଡ ଚାଷୀ କେନାଲ ପାଣି ପାଇବାରେ ସମସ୍ୟା ସୃଷ୍ଟି ହେଉଛି ବୋଲି ପ୍ରାକ୍ତନ ଜିଲ୍ଲା ପରିବେଶ ସଭ୍ୟ ତଥା ବଜାର କମିଟି ସମ୍ପାଦକ ସ୍ୱାଧୀନ କିଶୋର ମହାନ୍ତି ସୂଚନା ଦେଇଛନ୍ତି। ସେହିପରି ସ୍ଥାନୀୟ ବ୍ୟବସାୟୀ ନିରଞ୍ଜନ ସାହୁ ରାଜପଥ ପ୍ରାଧିକରଣକୁ ଦାୟୀ କରି ପ୍ରତିକାର ଦାବି କରିଛନ୍ତି। ଯେଉଁ ସବୁ ଆମର ରାସ୍ତା ଯେମିତି ହେଇଛି, ଆମର NH ଯେଉଁ ସବୁ ଡିପାର୍ଟମେଣ୍ଟ ଯେଉଁ ସବୁ ରହିଛନ୍ତି, ଆମର NH ଗାଡ଼ି ବି ପେଟ୍ରୋଲିଂ କରୁଛି ଆମେ ଦେଖୁଛୁ, କିନ୍ତୁ ରାସ୍ତାର ସମସ୍ୟା ଯାଉଛି ସବୁବେଳେ। ଆଜ୍ଞା ଖାଲ ଢିପ ରାସ୍ତା ଯେଉଁଠୁ ଆସିଲେ ଏଠୁ ଏ ଯେଉଁ ପାର୍କିଂ ପ୍ଲେସ୍ ରହିଛି ସବୁବେଳେ ଗାଡ଼ି ଆଜ୍ଞା ସେଠି ଭଟ ସବୁବେଳେ ଗାଡ଼ି ଭଟ ଆମେ ଦୁଇଚକିଆ ଯାନ ନେଇକରି ଆସିବାକୁ ବହୁତ କଷ୍ଟ ହେଉଛି। ଧୂଳି ଧୂଆଁ ଉଡ଼ୁଛି, ଏମିତି ଗୋଟେ ମାନେ ଡଷ୍ଟେଡ୍ ଏରିଆ ମଙ୍ଗୁଳିଠୁ ମଧ୍ୟ କେହି ନାହିଁ ମୁଁ ଭାବୁଛି, ବୁଲୁଛି କିନ୍ତୁ କାମ ଠିକ ହେଉନି। ସବୁବେଳେ ଧୂଳି, ସବୁବେଳେ ଧୂଆଁ, ସବୁବେଳେ ରାସ୍ତାଘାଟ ସବୁ ଖାଲ ଢିପ, ଆମେ ଗୋଟେ ଦୁଇଚକିଆ ଗାଡ଼ି ନେଇକି ଯିବା ସମସ୍ୟା ହେଉଛି। ଯଦି ଆଜ୍ଞା ମୁଁ ଟାଙ୍ଗିରୁ ଆସିବି ସେପଟେ ଗଲେ ପୁରା ଓଭରବ୍ରିଜ୍ ଦେଇକରି ଆସିବି, ଏପଟେ କିଛି ନାହିଁ, ସେଠି ଗୋଟେ କଟିଂ କିଛି ନାହିଁ ଆଜ୍ଞା, ସବୁ ମୁଁ ନୁହଁ ସର୍ବସାଧାରଣ ବି ହଇରାଣ ହେଉଛି, ଯିଏ ବସ୍ରେ ଆସିଲା ସେ ବି ହଇରାଣ ହେଉଛି, ସେ ବି ଯାଇପାରୁନି ଆଜ୍ଞା, ସେଠି କେମିତି ଯିବ ଗାଡ଼ି ଗୋଟା, ଯଦି ଲୋକ ବି ମାନୁନାହାନ୍ତି ଡେଇଁ ଡେଇଁ ପଳେଇଯାଉଛୁ, ତାଙ୍କ ବିପଦକୁ ସେ ବି ମାନୁନାହାନ୍ତି, ବିପଦ ପଳୁ ପଛରେ ସେ ଚାହୁଁଛନ୍ତି ଆମେ ଡେଇଁକି ପଳେଇବୁ, ତାପରେ ଦୁର୍ଘଟଣା ବି ଘଟୁଛି କିନ୍ତୁ ସେ ସମସ୍ୟାର ସମାଧାନ ହେଉନି। ଆମେ ସେପଟରୁ ଟାଙ୍ଗିପଟରୁ ଗୋଟେ ଲୋକ ଆସିବ କି ଗୋଟେ ଫ୍ୟାମିଲି ନେଇକି ଜଣେ ଆସିବ, ସେ ଯିବ କେମିତି, ସେ ଚୌଧୁରୀ ଯିବ, ସପଟ ଚୌଧୁରୀ ଯିବ, ସେ କେମିତି ଦୁର୍ଭାଗ୍ୟଜନକ କଥା। NHM 5 ଯେତେବେଳେ ଥିଲା ସେତେବେଳେ ବି ଆମେ 2-2 ଥର ତା ଅଫିସ୍କି ଯାଇ ତାକୁ ପିଟିସନ୍ ଦିଆହେଇଛି, କିନ୍ତୁ ସିଏ କର୍ଣ୍ଣପାତ କଲେନି। ତାପରେ ସେତେବେଳେ ସିମ୍ପ୍ଲେକ୍ସ ନେଇଥିଲା, ତାପରେ ଏବେ ଯିଏ ବି କାର୍ଯ୍ୟରତ ଅଛନ୍ତି ବା ଏବେ NHM କାର୍ଯ୍ୟ କରୁଛନ୍ତି, ଡାଇରେକ୍ଟ NHM ଆମେ ଲିଖିତ ଆକାରରେ 5-7 ଥର ଦେଇସାରିଲୁଣୁ, ତା କପି ମଧ୍ୟ ଆମ ପାଖରେ ମହଜୁଦ ଅଛି। କିନ୍ତୁ ଦୁର୍ଭାଗ୍ୟ କଥା ଯେ ଆଜି ପର୍ଯ୍ୟନ୍ତ ଟ୍ରାଫିକ୍ର କୌଣସି ଅବ୍ୟବସ୍ଥା, ତାପରକୁ ରାସ୍ତାର ଅବ୍ୟବସ୍ଥା ଏବଂ ବାରମ୍ବାର ଯେଉଁ ଆକ୍ସିଡେଣ୍ଟ ହେଉଛି, ଯେଉଁ ଜନସାଧାରଣ କ୍ଷତିଗ୍ରସ୍ତ ହେଉଛନ୍ତି, ତା ପାଇଁକା କୌଣସି ପ୍ରତିକାର କରାଯାଉନାହିଁ। ଏହା ବି IIC ଏବଂ ସର୍କଲ ଇନ୍ସପେକ୍ଟର ସମସ୍ତଙ୍କର ଅବଗତ ଅଛି, ତେଣୁ ଏବେ NHM ଆସି ଭେରିଫିକେସନ କରୁଥିଲେ, ଆମେ ତାଙ୍କୁ ଦେଖେଇଲୁ ଯେ ବାଇପାସ୍ ରୋଡ଼ ଆଗେ କର, ତାପରେ କି ଏବେ ଏ ଟ୍ରାଫିକ୍ର ବ୍ୟବସ୍ଥା କର, ସବୁ ହଜି ହଜିରେ ଯାଇଛି, ଡ୍ରେନେଜ୍ର ସୁବିଧା ନାହିଁ, ଯାହାକି ଡେଙ୍ଗୁ ପ୍ରବଳ ବେଗରେ ଏଠି ଆଧିପତ୍ୟ ବିସ୍ତାର କରିଛି, ତେଣୁ ଏହାର ପ୍ରତିକାର କରାଯାଉ ଏବଂ ତୁରନ୍ତ ଇଏ ଏହାର ପ୍ରତିକାର କରା ନଗଲେ ବଜାର ଆସି ରାସ୍ତା ଅବରୋଧ କରିବେ। ଚୌଦ୍ୱାରରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।